नमस्कार सतेज सकाळ को स्वागत करुच्छी मु चिन्मय आ मो सहित मो सहयोगी अच्छा निवेदिता सतेज सकाळ रे दर्शक बंधु आम आपचु विभिन्न अंचल गुरुत्वपूर्ण खबर को खबर टी कौन रही खबर कागज प्रकाश पाई खबर को नहीं आम आलोचना करूँ आम विभिन्न अंचल से अंचल प्रतिनिधि सहित आलोचना करवा बर्तमान प्रथम जावा आम भुवनेश्वर को भुवनेश्वर प्रतिनिधि जोड़ी होती निवेदिता बर्तमान कविता सहित अच्छा चिन्मयी जमी आम प्रथम खबर रखी शिशु बिक्री को गुरुत्व देन पुलिस अर्थात ये खबर आसूँ राजधानी कि भाव राजधानी एगार मास पर नयागढ़ एक शिशु को उद्धार कर 12 दिन शिशुपुत्र को किमती बापा माँ ठारू छड़े नहीं बिक्री करता पुणी 50,000 टंकरे तबे पूरा घटना कौन थिला जे किभली भावे शिशु को बिक्री करा जाइतला कहा को बिक्री करा जाइतला केते दिन पर उद्धार करागला केउठी उद्धार करागला एवं पूरा घटनाक्रम कौन थिला ए बाबद चिन्मय आलोचना करबा सदासक आम सहित कविता स्वाई और भुवनेश्वर रिपोर्टर आम सहित जोड़ी होती ताजा अपडेट ना तथ्य मैं ना कविता जहाँ सूचना देखते जहाँ पेपर में शिरोनाम पलटी जे शिशु बिक्री को गुरुत्व दे नथिला पुलिस जे प्रकृत रे ए शिशुटी केउ अंचल तांको बापा किए एवं कहा को से बिक्री करथिले केउठार अभियोग होइतला एवं काहे के पुलिस गुरुत्व दे नथिला पूरा घटना आपन ठारु जानिबा को चाहिबो कविता निहत भाव में नवेदित जदि कह टा मनीष किसी भी करपे निज पु को बिक्री करपे निज जन्म कला बापा यह घटना कौन सी उपात अंचल नुहे खोद राजधानी जदि कह कि सालिया साई नयापल्ली अंचल जो सालिया साई रही सेठिकार जड़े युवक जी रही तपन पलई नामक जड़े युवक निजर पुव को 50,000 टंकार 12 दिन छुआ को बिक्री कर गोटे नयागढ़ जड़े युवक को जदि कह 11 मास पर उधार कर चाइल्ड लाइन हस्तक्षेप करने उधार करते शिशुर माँ अपहरण एवं चोरी रो अभियोग नहीं नयापल्ली थाना रे एतला देते से पुलिस आपको गुरुतर सह नहीं नथिला आपको एफआईआर को तदंत कहीं जड़े आसी कौन भाई एफआईआर दि जाइए कौन रही ऊपर गुरुतर दे नथिला पुलिस आदि कह कि सूचना देवाक चाहिए जोबले तपन पलाई और जो शिशुर माँ रही भारती नायक से बैंगलोर में रोते बैंगलोर प्रेम संपर्क गढ़ी उठाला तापर से आसी सालिया साई में रही सालिया साई किसी दिन रहापर मनमालीन झगड़ा आरंभ होता झगड़ा पर जोबले तपन जो युवक रही बिक्री कर शिशुटी को सी शिशु जन्म होगा पूर्व डिल कर गोटे युवक सहित जदि मोर पु हो तेबे मु 50,000 टंकरे बिक्री करी आउ सत को सत पुहर ए 50,000 टंकरे से बिक्री कर देते आदि कह यही घटना गोटे देखुची के निष्ठुर गोटे जड़े मनीष के निष्ठुर हो पाए सूचना देखिए कह प्रश्न शिशुटी उधार करा स्थित रहा 11 मास धरी शिशुटे कारण 12 दिन होता जो बापा बिक्री कर बर्तमान समय हूँ 11 मास शिशु को हो सारा 11 मास से किभली कौ स्थित रहा उधार करी आणिक पुलिस रु हस्तांतर कर हस्तांतर पर सी डब्ल्यू डी रखा जाता हस्तांतर करने एवं सी जो आईगिणिया जो रही आम घर से छुआटी को रखा जा तदंत करदंत कर माँ को हस्तांतर कर चाइल्ड लाइन पक्ष सूचना मिली कविता जिते गोटे कथ आसुच्चे गोटे माँ ठारू 12 दिन छुआ को बापा नहीं जाऊँगी 50,000 टंकरे डील कर चिन्मय निहती भाव में ये चित्र जिते सामना को आसुच्चे प्रकृत में प्रश्न आसुच्चे निर्दोष केमी निश्चित भाव में निवेदिता ये सब गुरुत्वपूर्ण कथा हूँ लोकों मानसिकता किभली तो गोटे बड़ प्रश्नवाची सृष्टि किंतु आ गोटे कथा देखूँ प्रशासनिक अधिकारी पुलिस प्रशासन सबूत पुलिस प्रशासन उपर अभोग आसूँ कारण माँ जितेबाला अभोग कर पुलिस से घटना को गुरुतर सह नहीं नाला जितेबाला चाइल्ड लाइन हस्तक्षेप कर 11 मास पर शिशुपुत्र पाइला वास्तविक भाव में ये सबूत पुलिस कार्यकर्ता को नहीं प्रश्नवाची सृष्टि आपड़ जानते पूर्व पिहू घटना हूँ परी घटना हूँ जितेबाला माँ मैंने अभोग नहीं जाती पुलिस से कौटे खामख्याली मनोभाव देखाए पुलिस खामख्याली मनोभाव के कविता वर्तमान प्रतिक्रिया कौन रखुची नयापल्ली पुलिस
प्राधान्य देखा खबर को बारंबार गणमाध्यम आम प्रसारण करूँ पुलिस प्रशासन तरफ नवेदिता आप देखि तत्परता प्रकाश करते टीम गठन करागला पीहू को खोजागला परी को परीर मृत्यु किभली है एस आई टी टीम गठन करागला ये सब दिग्गे डी जी सामना को आसे डी जी जो कथ कहे पिलांकर जदि शिशु केस्रे कि घटना सामना को आसूँ गुरुतर सह ना दरकार आबुठ गुरुत्वपूर्ण कथ हूँ नवेदिता जो पुलिस ऑफिसर माने जो जोठिकार जो अंचल को जाई बा जो थाना रा अधिकारी माने रही उच्च पदस्थ अधिकारी किंबा कोनोसी एएसआई एसआई सेमान को विरोध रे काहे के सबले किछ आखिदृश्या पदक्षेप ग्रहण करा जाउनी जदि सटीक भाबरे गोटे कार्यानुष्ठान निया जांता ताले हुए तो एभली घटना बारंबार घटना घटंतानी बा पुनरावृत्ति होता आज कोई देखि देबे आपण जेमती आपण कहतले विशेष करी आमे जदि परी एवं पीहू घटना को काहे के निकट रे दुई दुईटी घटना अत्यंत चर्चित थिला राज्य रे वर्तमान सुधा जदि कहबा पीओ को वर्तमान न्याय मिली पानी कि परी को वर्तमान सुधा न्याय मिली पानी तेबे यार मध्ये चिन्मय आपण जेमती कहतले जे सब समय रे पुलिस ही काठगुडा को आसे आ जेतेबे पुलिस निकट को जणे अभिजोग नै जाउची पुलिस ताको गुरुतर स नियेनी आ पुलिस ही चर्चा को आसे जेमती आमे कहबा प्रतिष्ठ दिबाकन को कथा कहबा जे सबुबेले एया घटे जे सरकारी स्तर रे जितेबले अभिजोग आसे जे याको काहेकि गुरुतर स निया जायनी ए कथा सबुबेले प्रश्न मते आसे आ बारंबार प्रश्न आसुचे जितेबले पुनी थरे राजधानी रो समान घटना सामना कस्तु निश्चित भाबरे निवेदिता एतो थिला वर्तमान भुवनेश्वर रो बा शिशु अपहरण घटना बा शिशु बिक्री घटना कथा किंतु वर्तमान आसीबा जाजपुर को जाजपुर रे एक गुरुत्वपूर्ण खबर सामना को आसीची जे 44 मृत लोकंक नारे वर्तमान भत्ता होईची जो लोक माने मरि सारिछंती से माने मध्य वार्धक्य भत्ता पाउछंती एबले सांघातिक अभिजोग आसुची से जणे कि दुई जण नुए 44 जण निवेदिता ये कथा आजिर घटना नुए अनेक समय एबले चित्र सामना को आसीची आपण जानिछंती आमे मध्य आलोचना करिचे काहे कि एबले घटना सामना को आसे ये मध्य बड प्रश्नवाची सृष्टि करूची किंतु वर्तमान भूत नहीं भत्ता टंका केबे आदाय हबो ताकु नै कि मध्य साधारण चर्चा होउची तबे ए संपर्क रे सूचना पाई कोन रहिची घटना आम सहित तो जोड़ी होउचंती जाजपुर आम प्रतिनिधि परमेश्वर बेवरिया जोड़ी हो तबे परमेश्वर आम सहित मध्य जोड़ी हेबे तांको पाखरे तांको ठु सूचना दे जेमे आपण जानिथिबे जे आपन राज्य रे जो माने रहछन्ते जो माने योग्य सब बेले राज्य सरकार गोटे जागा रे कन्फ्यूज जोंदे जे प्रकृत रे जे कोनोसी योजना कथा होउ किंबा भत्ता कथा सामना को आसले सब बेले राज्य सरकार योग्य अयोग्य भितरे कोटना कोठी गोटे फरक देखती आउ जेते बेले जे योग्य प्रकृत रे जे पाइबा को हकदार से सब बेले एतरो विरत रहे आउ ए चित्र जेते बेले सामना को आसुची जे 44 मृत लोक को नारे भत्ता प्रकृत रे ए भत्ता टंका की हात होची जो प्रशासनिक अधिकारी माने सरपंच हुवंतु किबा जो पंचायत ऑफिस रो जे कोनोसी अधिकारी माने हुवंतु तांको माध्यम रे ही टंका आसी थाए लोक को बंटा जाय थाए तबे जेते बेले एभली एक चित्र सामना को आसुची जाजपुर जिल्ला रो तबे ए प्रश्न सेते बेले आसुची जे प्रकृत रे जेतेबेले लोकंक मृत्यु हे जाउची किबळे भाबे तांको नारे टंका आसुचा जो माने प्रकृतरे टंका पाइबा को हकदार अनेक समय रे अभिजोग आसे विभिन्न अंचल रो ग्राउंड जीरो रो चिनबई जे लोकंक निकट रे भत्ता पहुंची पारेनी योजना पहुंची पारेनी आ ए चित्र भाबे निवेदिता देखंतु जेतेबेले भत्ता कथा आसुची केवल प्रशासनिक अधिकारी बा जो माने सरकारी अधिकारी अछंती सेमानंकर दोष कहिले हबनी जो माने जनप्रतिनिधि रहिछंती से माने लोक माने तांको नियोजित बा तांको जिताई छंती तांको वोट देई छंती एति पाई जे से मानंकर सुख दुख रे से माने ठिया आबे आ से मानंकर समस्या नै सरकार को पाखरे पहुंचाइबे किंतु सरपंच ठारु आरंभ करी आपण देखंतु जो माने विधायक रहिछंती से मानंकर मध्य किछ गुरुदायित्व रहिछे एथिरे जे निज अंचल रे किए वास्तविक ये सब सरकारी योजना रो फायदा पाउची के फायदा पाउनी ये सब दिगरे से माने गुरुत्व देउछंती ना नाही कारण वोट बेले जो घन घन से मानको घर को जानती वोट भिक्षा करती किंतु जड़े विजय हेबा परे से भले किछि स्थिति देखा जाय नाही कारण नेता माने भूली जानती जनतांको घर बाट आ सबटु गुरुत्वपूर्ण कथा होची निवेदिता जेतेबेले देखिबा जे
निवेदिता बर्तमान परमेश्वर आम सहित जोड़ी होती सहित आलोचना करने परमेश्वर वास्तविक घटना कौन ये जो 44 जनक माँ मृत्यु हवा पर भत्ता पाँच वास्तविक एभली स्थित कहीं उपजिला आई किए दायी परमेश्वर आपण शुणी जे वास्तविक भाव में घटना कौन रही स्थानीय प्रतिनिधि हिताधिकारी वर्तमान कौन वर्तमान प्रतिक्रिया रखुंट अंचल लोक कौन प्रतिक्रिया रखुंट घटना जानवाप देखो निश्चित भाव में आमपर जो मुकुंदपुर जो ब्लॉक अंतर्गत एवं पूर्वर आमे एही पंचायत रे अनेक थर जो आवास योजना रो जो घोटाला होता तापर पर्दाफाश करते पर्दाफाश करने प्रशासन गोटे प्रकार भाव में दृढ़ कार्यानुष्ठान नहीं एवं पुणे आउ एक चंचक रोचक तथ्य आज जहाँ देखुचे 44 जन मृतकों नाम ना भत्ता टंका उठा जाऊँ जाजपुर जिले में आप जानी अनेक समय अनेक जिनसना को आसूची जो थे कौटि ना कौटि सरकारी दल हाथ रोचे एवं किपर भाव में साधारण लोकर जो पैसा रही तार नार्ज काबी रही केमी हड़प कर तारमेंक समय तार पर्दाफाश करे और बर्तमान समय सबुठ बड़ घटना हूँ ये मुकुंदपुर पंचायत जो रही मुकुंदपुर पंचायत अंचल पाखापाखी कि लोकों ना जो भत्ता टंका आसी था हड़प कर अभोग आ सबुठ बड़ कथा हूँ कोरे ब्लक हूँ एक संवेदनशील ब्लक रही कारण यही ब्लकटे अनेक व्यक्ति बास कर जो मैंने अनेक समय अभोग करज्ञा आमको घर दि जाए नहीं सरकारी घर दि जाए ना आम पाइबा हक अच्छु कि गाँव में एवं से पाखा पड़ा लोक देखा मिलता है जोटि की दिमला घर पाई लोक घर थी लोक सरकार आवास योजना हाथ होती चित्र अर्गस बारंबार देखाई आम सब प्रसंग उठाई था आलोचना कि विशेषकर परमेश्वर जो चित्र सामना को जाजपुर रु एवं मुकुंदपुर जमी कहते सेठारे किभले भावे जो मैंने मरी जाइछन्ते तांको नारे टंका उठुची तेबे प्रकृत रे परमेश्वर जो मानक नारे टंका आसुची जो 44 जन मृतक नारे भत्ता आसुची से टंका प्रकृत रे नौची किए कहा नारे अभियोग आसुची वो परिवार लोके जेतेबेले जानिले घटना जे तांको परिवार लोकंको मृत्यु परे एभले एक बड़ चित्र सामना को आसुची से माने कोन प्रतिक्रिया रखुचन्ती परमेश्वर देखो तो जो कोरेई ब्लॉक रो जो मुकुंदपुर पंचायत रही से मुकुंदपुर पंचायत रे आमे तो अनेक अभियोग पूर्व पाई जो अभियोग गुड़िक गोटे लंबा तालिका थिला एवं आमे ग्राउंड जीरो को जाइले ग्राउंड जीरो रु आमे सीधा सड़क प्रसारण करते जहाँ फल प्रशासन उपर गोटे चाप सृष्टि होता है बाध्य हो कि यापर गोटे सविशेष इनक्वारी किंतु एबे जो कथाटी सामना को आसुची जो मृत व्यक्ति कारण भत्ता पाई से जो मान बयस 60 वर्ष ऊर्ध होता है किंतु 60 वर्षर ऊर्ध हवापर तर गोटे समय सीमा था एवं तांकु मध्यो सही प्रकार भाव में पैसा बढ़ा जाए तबे एठी जो प्रशासनिक अधिकारी माने रोचंती सरपंच हुवंतु VLW हुवंतु एही लोक मानंकर जो रोची हाथ रोची कारण एमाने प्रत्येक अपडेट देथांती जे केउ व्यक्ति अंचल रो मृत्युवरण कला कहार भत्ता कटा जीव किए भत्ता पाइब तो अनेक समय आपण मध्ये एमिति तथ्य आमे देखैछे जोटिकी भेंडिया को मध्ये भत्ता दिया जाउची हेले गोटे बार्धक्य लोक रहिछि जे बार्धक्य व्यक्ति रहिछि से मध्ये भत्ता रो वंचित रहउछि किंतु ए परिस्थिति रे निश्चित बारंबार एबे घटना सामना को आसुतिले मध्ये घटना रो पुनरावृत्ति जदि जो माने दोषी जो माने दुर्नीति में लिप्त से विरोध में जदि उपयुक्त कार्यानुष्ठान निया जाता हुए तो घटना सामना को आसंता नहीं पुनरावृत्ति घटता नहीं परमेश्वर बहुत बहुत धन्यवाद आप समस्त सूचना पाई वर्तमान नजर पकाइबा आउ एक खबर उपर खबरटी होउछि जे विपदरे ग्रामांचल बंडाघाटी पर डंगरिया इलाकार वर्तमान करोनार प्रादुर्भाव देखा मिली केवल सहरांचल में सीमित होना संक्रमण वर्तमान ग्रामांचल में संक्रमण चिन्हट होती आ सबुठ चिंतार विषय हूँ जे शिल्पांचल जिला अनुगुल गाँ गहली मलकानगिरी बंडाघाटी रायगढ़ डंगरिया ये अंचल में वर्तमान करोना पॉजिटिव चिन्हट होती आ सरकार बड़ चैलेंज रही जेहेतु दुर्गम अंचल जो डाक्तरी सुविधा उपलब्ध ना से स्थिति रे बा से भली क्षेत्र रे किभली एमानंकु सुस्थ करा जीवो बा सेठी संक्रमण न व्यापीबो एहा सरकारक पई बड़ चैलेंज रहबो तबे निवेदिता देखंतु भुवनेश्वर राजधानी कथा जदि कहबा जेतबळे
राज्य में जो पॉजिटिव चिन्हट होती 87% होती केवल भुवनेश्वर चिन्हट होती स्वास्थ्य व्यवस्था कथा देखूँ संपूर्ण भाव में आम राजधानी में रोचे और स्वास्थ्य व्यवस्था को अति निखुण भाव में परखा जावस्था होती या भितर कोरोना चेन में ब्रेक लगुन लोक संक्रमित होती मृत्यु संख्या सामना को आसुच्छी स्वास्थ्य अवस्था अवहेला हबार चित्र सामना को आसुची आउ किंतु जेतेबेले दुर्गम अंचल रे एभले स्थिति आसुची ये निहाती बाबरे सरकार को पई बडो चैलेंज रहबो नियंत चिनमय जेंपि आपण कहथिले जेतेबेले दुर्गम अंचल रे विशेष करी चित्र सामना को आसुची सरकार को मुंडबिंधार कारण पालटिबो एति पई जेहेतु पूर्वर मध्य विशेषज्ञ माने चिनमय आकलन करथिले जे जदि ग्रामांचल को कोरोना व्यापे तेबे स्थिति अत्यंत भयानक हबो जेतु सरंचल लोक जदियो सचेतन किंतु घर को घर छाड़ी छाड़ी रहिछि तेणु ग्रामांचल जिते व्यापी तेज जेहतु घर लगी लगी रही है तेणु एठा को डाक्तरी सुविधा पहुंचा मुस्किल हो पड़े जो स्थित सांघातिक हे जहाँ पूर्व विशेषज्ञ मैंने चिन्मय आकलन कर निश्चित भाव में निवेदिता बर्तमान सत प्रमाणित होतमान से स्थित आजुच्छी कौन रही पूरा स्थित संपर्क में जानवापी बर्तमान मलकानगि विक्रम केशरी स्वाई आम प्रतिनिधि जोड़ी होती विक्रम बर्तमान मलकानगि स्थित कौन देखो मलकानगि जो उपात अंचल कहवा मलकानगि तीनोटी जो आदिम अधिवासी रहा जो कोया बंडा डिडाई तो ये जो आदिम अधिवासी अच्छा सरकार जो कोरोना समय से पहुंचा आवश्यक था कि सरकार से जगह पहुंची पारे ना कि सचेतन करें ना जी कह गत काली जो घटना जो खबर आसला जो बार जन बंडा संक्रमित होती से बंडा मानू संक्रमित होगापर जो निहती भाव सरकार जिला प्रशासन गोटे चिंतार विषय पलटि कहीं जो बंडा संप्रदाय हूँ समुद्र पतन रु 6000 फुट ऊपर रोचान बंडा संप्रदाय सहित बहुत बड़ उपात अंचल से अंचल को बर्तमान सुधा मध्य जिला प्रशासन पहुंचवे विफल हो सब बड़ कथा कह निमित आज पर्यंत कौन सी जो तीनोटी आदिम अधिवासी अच्छा से गोटे भैक्सीन दि जाए तो सरकार से जगह पहुंची ना तो निहत रूपे मलकानगि जिला आदिम अधिकारी गोटे बड़ विपद निश्चित भाव में विक्रम आम ए विषय में जानवाक चाहते आम प्रश्न रही था वास्तविक भाव में केत दूर वैक्सीनेसन कर पूर्व आप उत्तर दे सारी निवेदिता ये तो बड़े चिंतार कथ जो ग्रामांचल देखू ना स्वास्थ्य सेवा सठिक अच्छी ना सेठे लोक उपयुक्त स्वास्थ्य सेवा पाए आ भितर वैक्सीनेसन कराए ना ये निश्चित भाव में गोटे बड़ चिंताजनक विषय चिन्मय जमी आप कहते वैक्सीनेसन ही मुख्य अस्त्र बर्तमान समय कोरोना चेन को ब्रेक करने चिन्मय जमीती आप जानते हैं बर्तमान सहरांचल फोकस करा अनेक टीकाकरण केन्द्र अव्यवस्था चित्र सामना को आसुच्छे तेणु कौट ना कौटि यह अवहेलित रही है प्रकृत में ग्रामांचल के केते दूर पहुंचुची ताबत्य सब बड़ प्रश्न चिन्मय निश्चित भाव में निवेदिता विक्रम जोड़ी होते हैं बहुत बहुत धन्यवाद विक्रम आपंकर समस्त सूचनापी ये सब बड़ चैलेंज सरकार कारण जितेबाला राजधानी कथा कह सहरांचल कथा कहु अनेक समय जो चित्र आसी पहुंचुची कौटी बेड ना कौटी आइसोलेसन ना रोगी मैंने किभली अव्यवस्था चलुंच निश्चित भाव में आम आलोचना करुचे जे वर्तमान विपद रे ग्रामांचल तबे रायगडारे मध्य स्थिति गंभीर भाव में लगी निवेदिता रायगडारु अजय रथ मध्य आम सहित जोड़ी होती अजय वर्तमान रायगडारु स्थिति कौन
ଯେମିତି ଚିନ୍ମୟୀ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ଯେତେବେଳେ ସ୍ଥିତି ବର୍ତ୍ତମାନ ରାଜ୍ୟରେ ବିଗଡ଼ୁଛି ତେବେ ପ୍ରକୃତରେ କେଉଁ ଅଞ୍ଚଳକୁ ବେଶୀ ଫୋକସ୍ କରିବା ଦରକାର, ରାଜ୍ୟ ସରକାର ଏଥିପାଇଁ ଆକ୍ସନ୍ ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିବା ଦରକାର, କାହିଁକି ନା ଏଭଳି ଏକ ସମୟରେ ଯଦି ଗ୍ରାମାଞ୍ଚଳକୁ ବ୍ୟାପେ ତେବେ ସ୍ଥିତି ଭୟାନକ ହେବ, ଏକଥା ପୂର୍ବରୁ ଆକଳନ ମଧ୍ୟ କରାଯାଉଥିଲା। ଚିନ୍ମୟୀ ନିଶ୍ଚିତ ଭାବରେ ନିବେଦିତା, ବର୍ତ୍ତମାନ ସମସ୍ତଙ୍କ ପାଇଁ ବା ଜିଲ୍ଲା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଏବଂ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ସେମାନଙ୍କୁ କିଭଳି ସଠିକ୍ ଭାବରେ ସଚେତନ କରାଯାଇପାରିବ ସରକାର ଏ ଦିଗରେ ମଧ୍ୟ ଫୋକସ୍ କରିବାର ଆବଶ୍ୟକତା ରହିଛି। ନିବେଦିତା ବର୍ତ୍ତମାନ ସମ୍ବଲପୁରକୁ ଯିବା, ସମ୍ବଲପୁରରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ରାଜ୍ୟରେ ଯଦି ଦେଖିବା କୋଭିଡ୍ ହସ୍ପିଟାଲରେ 22 ଜଣଙ୍କର ମୃତ୍ୟୁ ହେଉଥିବା ବେଳେ ବୁର୍ଲା ଭୀମସାରରୁ 19 ଜଣଙ୍କର ମୃତ୍ୟୁ ହେଉଛି ଏବଂ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ 3 ଜଣ ବର୍ତ୍ତମାନ ପ୍ରାଣ ହରାଇଛନ୍ତି ଏବଂ ଏହାରି ଭିତରେ ଯଦି ଦେଖିବା ବୁର୍ଲା କୋଭିଡ୍ ହସ୍ପିଟାଲ ସମ୍ବଲପୁରରୁ 9 ଜଣ ରହିଥିବା ବେଳେ ବଲାଙ୍ଗୀରର 4, ବରଗଡ଼ରୁ 3, ସୁବର୍ଣ୍ଣପୁର ଦେଓଗଡ଼ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଉଛନ୍ତି, ଯାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଯେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଯେତେବେଳେ କରୋନା ସଂକ୍ରମିତ ଦ୍ରୁତ ଗତିରେ ବଢ଼ି ଚାଲିଛି ମୃତ୍ୟୁ ହାର ମଧ୍ୟ ବଢ଼ୁଛି। ସମ୍ବଲପୁରରୁ ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି। ମଳୟ, ବର୍ତ୍ତମାନ ସମ୍ବଲପୁରରେ କରୋନା ସ୍ଥିତି କିଭଳି ରହିଛି? ଦେଖନ୍ତୁ ଚିନ୍ମୟୀ, ଯେମିତି ଆପଣ କହୁଥିଲେ ଯେ ପଶ୍ଚିମ ଓଡ଼ିଶା କଥା ଯଦି ଚିନ୍ମୟୀ ଆମେ ଆଲୋଚନାକୁ ନେବା, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଗୋଟେ ସମୟରେ ପଶ୍ଚିମ ଓଡ଼ିଶାକୁ ବିଶେଷ ଫୋକସ୍ କରୁଥିଲେ। ଏଥିପାଇଁ ଫୋକସ୍ କରୁଥିଲେ ଯେହେତୁ ଛତିଶଗଡ଼ ଏବଂ ଆନ୍ଧ୍ର ବର୍ଡର ଏରିଆ ରହିଛି ଏବଂ ବାହାରୁ ଯେଉଁମାନେ ରହିଛନ୍ତି ସେମାନେ କୋଟାକୋଟି ଗୋଳାମଟ ଦେଇ ପ୍ରବେଶ କରୁଛନ୍ତି, ଆଉ ଯଦି ସେମାନେ ଆସୁଛନ୍ତି ତେବେ ସ୍ଥିତି ଭୟାନକ ହେବ, ଏକଥା ମଧ୍ୟ ପୂର୍ବରୁ ରାଜ୍ୟ ସରକାର ଅବଗତ ଥିଲା ଆଉ ବିଶେଷ କରି ସେଥିପାଇଁ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯାଉଥିଲା। ଆଉ ଯେତେବେଳେ ସମ୍ବଲପୁର କଥା ଆପଣ ଚିନ୍ମୟୀ କହୁଛନ୍ତି, ଆପଣ ଜାଣିଥିବେ ଯେ ବିଶୁଟରେ କେଉଁଭଳି ଭାବେ ପ୍ରଥମେ ସେଠାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେଠାରେ ବିଶୁଟକୁ ବନ୍ଦ କରି ଦିଆଯାଇଥିଲା, ପରବର୍ତ୍ତୀ ସମୟରେ ହଷ୍ଟେଲଗୁଡ଼ିକୁ ମଧ୍ୟ ବନ୍ଦ କରାଗଲା। ଏହାରି ମଧ୍ୟରେ ଯେତେବେଳେ ସମ୍ବଲପୁରରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି ତେବେ ପ୍ରଶ୍ନ ଆସୁଛି ଯେ ରାଜ୍ୟ ସରକାର ଯେଉଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଥିଲେ, ରାଜ୍ୟ ସରକାର ଯେଉଁ ପୂର୍ବ ପ୍ରସ୍ତୁତି କରିଥିଲେ ଯେ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରାଯିବ, ଏଠାରେ କିଭଳି ଭାବେ ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ଏବଂ କରୋନା ଚେନ୍କୁ କିଭଳି ବ୍ରେକ୍ କରାଯିବ, ରାଜ୍ୟ ସରକାର ପୂର୍ବରୁ ପ୍ରସ୍ତୁତ ଥିଲା ଆଉ ଏହା କୋଟି ନା କୋଟି ଫେଲ୍ ମାରିଛି, ଏକଥା ଯାହା ଏ ଖବରରୁ ଜଣାପଡ଼ୁଛି। ନିଶ୍ଚିତ ଭାବରେ ନିବେଦିତା, ଏହା ଭିତରେ ଆଉ ଗୋଟେ ତଥ୍ୟ ମଧ୍ୟ ରହିଛି ଯେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ବୟସ ସୀମା ଯଦି ଆପଣ ଜାଣିବେ, ଆପଣ ଆଶ୍ଚର୍ଯ୍ୟ ହେବେ ଯେ ବର୍ତ୍ତମାନ ଯେତେବେଳେ ସରକାର ବା ବିଶେଷଜ୍ଞମାନେ ମଧ୍ୟ ଅନେକ ସମୟରେ କହୁଛନ୍ତି ଯେ ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ସରିଛି ସେମାନଙ୍କୁ ହୁଏତ ସଂକ୍ରମଣ ହୋଇପାରେ କିନ୍ତୁ ମୃତ୍ୟୁ ହାର ହୁଏତ ଚାନ୍ସ କମ୍ ଥାଏ, କିନ୍ତୁ ଯେଉଁ ରିପୋର୍ଟ ଆସୁଛି ଯେ 22 ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସେମାନଙ୍କ ଭିତରୁ ମାତ୍ର 4-5 ଜଣଙ୍କ ବୟସ ରହିଛି 45 ବର୍ଷ ଭିତରେ, ବାକି ଯେଉଁମାନଙ୍କର ମୃତ୍ୟୁବରଣ ହୋଇଛି ଯେଉଁମାନେ ମୃତ୍ୟୁ କରିଛନ୍ତି ବା ସେମାନଙ୍କର ବୟସ ରହିଛି 45 ବର୍ଷରୁ ଉର୍ଦ୍ଧ, ମାନେ 45 ବର୍ଷରୁ ଉର୍ଦ୍ଧ ଯଦି ଦେଖିବେ ବର୍ତ୍ତମାନ ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି, ହୁଏତ ସେମାନେ ଭ୍ୟାକ୍ସିନ୍ ନେଇଛନ୍ତି ନା ନାହିଁ ଇଏ ଗୋଟେ ବଡ଼ କାରଣ ହୋଇଥାଇପାରେ, ଆଉ ସେକେଣ୍ଡ ଡୋଜ୍ ନେଇଛନ୍ତି ନା ନାହିଁ, ଆଉ ବିଶେଷଜ୍ଞମାନେ ଏକଥା ମଧ୍ୟ କହୁଛନ୍ତି ଯେ ସେକେଣ୍ଡ ଡୋଜ୍ ନେବାର 45 ଦିନ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କୁ ସଚେତନ ରହିବାକୁ ପଡ଼ିବ, 45 ଦିନ ପରେ ହିଁ ଆପଣଙ୍କ ବଡିରେ ଇମ୍ୟୁନିଟି ପାୱାର ବଢ଼ିବ, କିନ୍ତୁ ସବୁଠୁ ଚିନ୍ତାର କାରଣ ହେଉଛି ଯେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ବଢ଼ୁଛି ଆଉ ପଶ୍ଚିମ ଓଡ଼ିଶାକୁ ସରକାର ଯେଉଁଠି ଫୋକସ୍ କରୁଥିଲେ ବର୍ତ୍ତମାନ କହୁଥିଲେ ଯେ ଟିକାକରଣ ବର୍ତ୍ତମାନ ସମୟରେ ଏକ ବଡ଼ ମାଧ୍ୟମ ଯେ କରୋନା ବ୍ରେକ୍କୁ ଚେନ୍କୁ ବ୍ରେକ୍ କରିବା ପାଇଁ। ସେଥିପାଇଁ ଗୋଟେ କଥା ହେଉଛି, ଆପଣ ଜାଣିଥିବେ ଯେ ବିଶେଷଜ୍ଞମାନେ ମଧ୍ୟ ପୂର୍ବରୁ ଯେ ଆକଳନ କରୁଥିଲେ ପ୍ରଥମ ଲହରରେ ଯେଉଁମାନେ ରହିଛନ୍ତି ବୟୋଜ୍ୟେଷ୍ଠ ବ୍ୟକ୍ତି ବିଶେଷ କରି ବୃଦ୍ଧ ବୃଦ୍ଧାଙ୍କୁ ଏହା ସଂକ୍ରମିତ କରୁଥିଲା, ଆଉ ଦ୍ୱିତୀୟ ଲହର କଥା ଯଦି ଚିନ୍ମୟୀ କହିବା ଯେ ଦ୍ୱିତୀୟ ଲହରରେ ଯୁବକକୁ ଅର୍ଥାତ୍ ଯୁବପିଢ଼ିକୁ ବିଶେଷ ଭାବେ ଆକ୍ରାନ୍ତ କରୁଛି। ତେବେ ଚିନ୍ମୟୀ ଆମ ସହିତ ମଳୟ ଭୋଇ ଆମ ସହିତ ଯୋଡ଼େଇଛନ୍ତି ସମ୍ବଲପୁର ପ୍ରତିନିଧି, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ମଳୟ, ଯଦି କହିବା ଯେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା ବିଶେଷ କରି ସାଙ୍ଘାତିକ ସ୍ଥିତି ଦେଇ ଗତି କରୁଛି ଆଉ ରାଜ୍ୟ ସରକାର ଯେଉଁ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଥିଲେ ଇଏ କେତେ ଦୂର କାର୍ଯ୍ୟକାରୀ ହେଉଛି ପଶ୍ଚିମ ଓଡ଼ିଶାରେ, ସ୍ଥିତି କ'ଣ ମଳୟ? ଦେଖନ୍ତୁ ନିବେଦିତା, ଇଏ କଥା ସତ ଯେ ପଶ୍ଚିମ ଓଡ଼ିଶାରେ ସ୍ଥିତି ସାଙ୍ଘାତିକ ଅଛି, କାହିଁକି ନା ଆମେ ଦେଖିଛୁ ଯେ ପୂର୍ବରୁ ମଧ୍ୟ ଅନେକ ଚିତ୍ର ସାମ୍ନାକୁ ଆସୁଥିଲା, ଅନେକ ତଥ୍ୟ ସାମ୍ନାକୁ ଆସୁଥିଲା ଯେଉଁଥିରେ କି ଗୋଟେ ପ୍ରକାର କୋଭିଡ୍ ବ୍ୟବସ୍ଥା ନେଇକି ସରକାର ପଶ୍ଚିମ ଓଡ଼ିଶାରେ ଫେଲ୍ ମାରିଥିଲେ। ଆପଣ ଦେଖନ୍ତୁ, ପ୍ରଥମ କରି ଯେତେବେଳେ ପଶ୍ଚିମ ଓଡ଼ିଶାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିଲା, କାହିଁକିନା ଇଏ ପଶ୍ଚିମ ଓଡ଼ିଶା ଓଡ଼ିଶାର ସୀମାନ୍ତବର୍ତ୍ତୀ ଅଞ୍ଚଳ ରହିଛି, ଛତିଶଗଡ଼ରୁ କରୋନା ପ୍ରବେଶ କଲା ପଶ୍ଚିମ ଓଡ଼ିଶାକୁ, ତା ପରବର୍ତ୍ତୀ ସମୟରେ ଏବେ ମଧ୍ୟ ଦେଖୁଛୁ ଯେ ପ୍ରତ୍ୟେକ ଦିନ ଯେଉଁ ପଜିଟିଭ୍ ରିପୋର୍ଟ ଆସିଛି ଇଏ ରିପୋର୍ଟରେ ପଶ୍ଚିମ ଓଡ଼ିଶାରେ ଅଧିକ ରହୁଛି। ଆପଣ ଦେଖନ୍ତୁ, ଆଜି ମଧ୍ୟ ଯାହା ଚର୍ଚ୍ଚା ହେଉଛି ଯେ 22 ଜଣ ସମ୍ବଲପୁର ବୁର୍ଲା କୋଭିଡ୍ ସ୍ପେଲରେ ମୃତ୍ୟୁ ହୋଇଛନ୍ତି, ଯେଉଁଥିରେ କି ପାଖାପାଖି 19 ଜଣ ବୁର୍ଲା କୋଭିଡ୍ ସ୍ପେଲରେ ଆଉ 3 ଜଣ ସମ୍ବଲପୁର DHS ବା ଅଶ୍ୱିନୀ କୋଭିଡ୍ ସ୍ପେଲରେ ମୃତ୍ୟୁ ହୋଇଛି। ଇଏ ମୃତ୍ୟୁ ସଂଖ୍ୟା ଏଭଳି ସ୍ଥିତି ଏତେ ମାତ୍ରାରେ ବଢ଼ୁଛି କାହିଁକି? ପଶ୍ଚିମ ଓଡ଼ିଶାକୁ ରାଜ୍ୟ ସରକାର ପୂର୍ବରୁ ଫୋକସ୍ କରୁଥିଲେ ଯେ ପ୍ରକୃତରେ ଅବହେଳା କେଉଁଠି ରହିଯାଉଛି ଏବଂ କାହିଁକି ସ୍ଥିତି ବର୍ତ୍ତମାନ ବିଗୁଡ଼ୁଛି, ତା ସବୁଠୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମଳୟ ଭୋଇ ଆମ ପ୍ରତିନିଧି ଯୋଡ଼ିଥିଲେ। ଚିନ୍ମୟୀ, ଯେମିତି ଆଲୋଚନା
ଆଲୋଚନା କରୁଥିଲେ ଯେ ଆମେ ଯୋଉ ଟପିକ ନେଇଥିଲେ ଯୋଉ ଟପିକ ଗୁଡିକ ବର୍ତ୍ତମାନ ପେପରରେ ଶିରୋନାମା ପାଲଟିଛି ଅର୍ଥାତ ଯୋଉ ଚର୍ଚ୍ଚିତ ଖବର ରହିଥିଲା ତାକୁ ନେଇ ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ କରି ଯେତେବେଳେ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଗୁଡୁଛି ରାଜ୍ୟ ସରକାରଙ୍କୁ ଆହୁରି ପ୍ରସ୍ତୁତ ରହିବା ଦରକାର ଯେ କିଭଳି ଭାବେ ସ୍ଥିତିକୁ କଣ୍ଟ୍ରୋଲ କରାଯାଇପାରିବ ତାହେଲେ ହୁଏତ ଆମ ରାଜ୍ୟରେ ସ୍ଥିତି ମଧ୍ୟ ବିଗିଡ଼ିବ ବର୍ତ୍ତମାନ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ହେଡ୍ଲାଇନ୍ସ 10,000 ତଳକୁ ଖସୁନି ସଂକ୍ରମଣ ରାଜ୍ୟରେ ଆଜି 10,757 ପଜିଟିଭ କଟକରୁ ସର୍ବାଧିକ 973 ପଛକୁ ରହିଛି ଖୋର୍ଦ୍ଧା 909 ଆକ୍ରାନ୍ତ ଚିହ୍ନଟ କାମ ଦେଉନି କି ଲକ୍ଡାଉନ୍ ପୁଣି ଶବକୁ ମିଳିଲାନି କାନ୍ଧ 7 ଘଣ୍ଟା ପଡ଼ି ରହିଲା ମୃତଦେହ କରୋନା ଭୟରେ ପାଖ ମାଡ଼ିଲେନି କେହି ଗଞ୍ଜାମ ମହୁଲପାଲି ଗାଁରୁ ଆସିଲା କରୁଣ ଦୃଶ୍ୟ ପଞ୍ଚାୟତ ସମିତି ଉପାଧ୍ୟକ୍ଷ କଲେ ଶବ ସଂସ୍କାର ରାଜ୍ୟ ସରକାରଙ୍କୁ କରୋନା ଚିନ୍ତା ଆଜି ବସିବ ସର୍ବଦଳୀୟ ବୈଠକ ଭିସିରେ ଯୋଗଦେବେ ବିଧାୟକ ହସ୍ପିଟାଲରେ ବେଡ୍ ଓ ଅକ୍ସିଜେନ୍ ପ୍ରସଙ୍ଗ ନେଇ ହୋଇପାରେ ଆଲୋଚନା କରୋନା ମୁକାବିଲା ପାଇଁ ନୂଆ ସଞ୍ଜୀବନୀ ଆଜି ବଜାରକୁ ଆସିବ ଡିଆର୍ଡିଓର 2DG ମେଡିସିନ୍ ପ୍ରଥମ ବଜାରରେ ମିଳିବ 10,000 ଡୋଜ୍ ଲ୍ୟାଣ୍ଡଫଲ୍ ପୂର୍ବରୁ ତାଣ୍ଡବ ରଚିଲାଣି ତାଉକତେ ଭାଙ୍ଗିଲାଣି ଘର ଉପୁଡ଼ିଲାଣି ଗଛ କାଲି ସକାଳେ ଛୁଇଁବ ଗୁଜରାଟ ଉପକୂଳ ମୁକାବିଲା ପାଇଁ ବ୍ୟାପକ ବ୍ୟବସ୍ଥା ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଏବଂ ଆଜିଠୁ ଖୋଲିଲା କେଦାରନାଥ ଧାମ କବାଟ ପ୍ରଧାନମନ୍ତ୍ରୀ ମୋଦି କରିବେ ପ୍ରଥମ ପୂଜା କରୋନା କଟକଣା ପାଇଁ ଭକ୍ତଙ୍କ ଲାଗି ଦର୍ଶନ ବନ୍ଦ ତ ନିଶ୍ଚିତ ଭାବରେ ନିବେଦିତା ବର୍ତ୍ତମାନ ଆମେ ଯାହା ସତେଜ ସକାଳରେ ଆଲୋଚନା କରୁଥିଲେ ଯେ ବିଭିନ୍ନ ଅଞ୍ଚଳରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଖବରକାଗଜର ଯେଉଁ ଶିରୋନାମା ମଣ୍ଡିତ କରୁଛି ସେ ଖବରକୁ ନେଇ ଆମେ ଆଲୋଚନା କଲେ ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ ହେଡ୍ଲାଇନ୍ସ ମଧ୍ୟ ଦେଲେ ନିବେଦିତା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖବର ସବୁବେଳେ ଆମ ପାଇଁ କିଛି ଗୁରୁତ୍ୱ ବହନ କରେ ନିହାତି ଚିନ୍ମୟ ଯେମିତି ଆମେ ଖବର ସବୁବେଳେ ଆମେ ଯେହେତୁ ପ୍ରତିଦିନ ଆମେ ଦେଖୁଥାନ୍ତି ଆମ ପାଇଁ ଗଣମାଧ୍ୟମରେ ଆମେ ଯେତେବେଳେ କାମ କରୁଛନ୍ତି ଯେ ବିଭିନ୍ନ ଖବର ଉପରେ ଆମେ ନଜର ରଖିଥାନ୍ତି ଯେ ପ୍ରକୃତରେ ଆମ ଉଦ୍ଦେଶ୍ୟ ଏହା ଯେଉଁ ସାଧାରଣ ଲୋକଙ୍କ ସ୍ୱର ରହିଛି ସାଧାରଣ ଲୋକଙ୍କ ସମସ୍ୟା ନେଇ ରହିଛି ଏହାକୁ ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚାଇବା ହେଉଛି ଆମ କର୍ତ୍ତବ୍ୟ ଆମ ଦାୟିତ୍ୱ ଆମେ ତାକୁ କେମିତି ସଠିକ୍ ରୂପେ ସମ୍ପାଦନ କରିବା ସବୁବେଳେ ଆମେ ଏ ଦିଗରେ ପ୍ରଚେଷ୍ଟା କରିଥାନ୍ତି ଚିନ୍ମୟ ନିଶ୍ଚିତ ଭାବରେ ନିବେଦିତା କିନ୍ତୁ ଏ ଖବର ଭିତରେ ଆଉ ଗୋଟିଏ କଥା ଯଦି ଦେଖିବା ଅନେକ ସମୟରେ जो आम समाज में रोकता कि ବ୍ୟକ୍ତି ବିଶେଷ ଥାନ୍ତି ଯେଉଁମାନଙ୍କୁ ନେଇକି ସବୁବେଳେ ଚର୍ଚ୍ଚା ଆଲୋଚନା ହୁଏ ସେଭଳି କିଛି ସତେଜ ସକାଳରେ ମଧ୍ୟ ବ୍ୟକ୍ତିବିଶେଷଙ୍କୁ ଆମେ ଆଣିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ ଆଜି ଆମ ଗଣରେ ବା ଆମ ଷ୍ଟୁଡିଓରେ ଅତିଥି ଅଛନ୍ତି ଦୁଲେ ରାପର ହୁଏତ ତାଙ୍କୁ ସମସ୍ତେ ଜାଣିଥିବେ ଆଉ ଅଧିକ କିଛି କହିବାକୁ ପଡ଼ିବନି ନିବେଦିତା ଦୁଲେ ରାପର ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଲେ ଆପଣଙ୍କୁ ସ୍ୱାଗତ ଜଣାଇବି ଅର୍ଗସ୍ ନ୍ୟୁଜ୍କୁ ପ୍ରଥମେ ଅର୍ଗସ୍କୁ କ'ଣ କହି ଶୁଭେଚ୍ଛା ଦେବେ କାରଣ ଆପଣ ଡିଜିଟାଲରେ ଆସିଥିଲେ ଅର୍ଗସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହୋଇଥିଲା ଆଉ ବର୍ତ୍ତମାନ ଡିଜିଟାଲରୁ ସାଟେଲାଇଟ୍ ହୋଇଛି ଅର୍ଗସ୍ ଆଉ ଆପଣଙ୍କୁ ମଧ୍ୟ ଲୋକମାନେ ସମସ୍ତେ ଟିଭିରେ ଦେଖୁଥିବେ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାଡମ୍ ସୁକ୍ରିୟା ପୁରା ପୁରା ଶିବରା ପଟୁଲେ ରକ ନିଶ୍ଚିନ୍ତ ଭାବରେ ଦୁଲେ ବର୍ତ୍ତମାନ ଦୁଲେ ଆପଣ ପାଖକୁ ଯିବା ପାଇଁ ଚାହିଁବି ଯେଉଁ କଥା ଅନେକ ସମୟରେ ବା ଆପଣ ଯେତେବେଳେ ଚର୍ଚ୍ଚାକୁ ଆସିଥିଲେ ମୁଖ୍ୟ କାରଣ ଥିଲା ପ୍ରଥମେ ଯେତେବେଳେ ଲକଡାଉନ୍ ହେଲା ଠିକ ବର୍ଷେ ତଳେ ଲକଡାଉନ୍ ସମୟରେ ଆପଣ ଯେଉଁ ଗ୍ରାମାଞ୍ଚଳର ଲୋକ ଥିଲେ ଗରିବ ଅସହାୟ ଲୋକ ଥିଲେ ସେମାନଙ୍କ ଦୁଃଖକୁ ଦେଖିଥିଲେ ଏବଂ ତାଙ୍କ ଦୁଃଖକୁ ଆପଣ ଆପଣଙ୍କ ର୍ୟାପ୍ ଅନୁସାରେ ଗାଇଥିଲେ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ପୁଣି ଫେରିଛି ଲକଡାଉନ୍ କ'ଣ ଅନୁଭବ କରୁଛନ୍ତି କ'ଣ ର୍ୟାପ୍ ରଖିଛନ୍ତି ଆକ୍ଚୁଆଲି ମୋ ମତରେ ମ୍ୟାଡ଼ାମ୍ ଲକଡାଉନ୍ ନ ହେବା କଥା ଆକ୍ଚୁଆଲି ମ୍ୟାଡ଼ାମ୍ ମାନେ ଲୋକମାନେ ଅସୁବିଧାରେ ବହୁତ ଅଛନ୍ତି କିଏ ଖାଇବାକୁ ପାଉନାହାନ୍ତି ଏବଂ ଲୋକମାନେ ନିଜେ କାମ କଲେ ତାପରେ ଦୁଇ ମୁଠା ଖାଆନ୍ତି ସମସ୍ତେ ତ ମାସ୍କ ସାନିଟାଇଜର୍ ଏସବୁ ମାନେ ସମସ୍ତଙ୍କୁ ବ୍ୟବହାର ପାଇଁ ତ କୁହାଯାଉଛି ତ ମାନେ ଏମିତି ହେଉଛି କି ଯେ ସକାଳେ ଲକଡାଉନ୍ ସନ୍ଧ୍ୟାରେ ଖୋଲା ସକାଳେ ଚାଲାବୁଲା ସନ୍ଧ୍ୟାରେ ଲକଡାଉନ୍ ତ ଏମିତି ଲକଡାଉନ୍ ତ ନ କରିବା ବେଟର୍ ତାଠୁ ମାନେ 10 ଦିନ ଲକଡାଉନ୍ ଆଉ 20 ଦିନ ଚାଲାବୁଲା ତ କ'ଣ ଲାଭ ହେଲା ଫେର୍ ତ ଲକଡାଉନ୍ ନ ହେବା କଥା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବହୁତ ଗୁଡ଼ାଏ କାମ ଲୋକମାନଙ୍କର ମାନେ ବହୁତ ଅସୁବିଧା ହେଉଛି ଲୋକମାନଙ୍କୁ ତ ମୋ ମତରେ କହିବାକୁ ଗଲେ ଲକଡାଉନ୍ ନ ହେବା କଥା ଲକଡାଉନ୍ ପୁରାପୁରି ବନ୍ଦ ମାନେ ଲକଡାଉନ୍ କରନ୍ତୁନି ଟୋଟାଲି ଯିଏ ଯାହାର ଯେମିତି ମାନେ କାମ କଲେ ହିଁ ଲୋକମାନେ ଖାଇବାକୁ ପାଉଛନ୍ତି ସେଥିପାଇଁ ସମସ୍ତଙ୍କୁ ନିଜ ନିଜର କାମରେ ଛାଡ଼ିଦେବା କଥା
ନିହାତି ଚିନ୍ମୟ ଯେମିତି ଡୁଲେ କହୁଥିଲେ ଯେ ପ୍ରକୃତରେ ସେ ବି ଯାହା କହୁଛନ୍ତି ଏକଦମ ଯୁକ୍ତିଯୁକ୍ତ ଯେ ଯେଉଁ ଲକଡାଉନ ରହୁଛି ଲକଡାଉନ ଯୋଗୁଁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଜ କୁଳ ବ୍ୟବସାୟ ସେମାନେ ବଞ୍ଚାଇ ରଖିପାରୁନାହାନ୍ତି ଖାଇବାକୁ ପାଉନାହାନ୍ତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନିଶ୍ଚିତ ଭାବେ ଡୁଲେ କିନ୍ତୁ ଦେଖନ୍ତୁ ଯେତେବେଳେ ଆମେ ଜୀବିକା କଥା କହିବା ଜୀବନ ଥିଲେ ତ ଜୀବିକା ଆସିବ ନା ଆଉ ଯେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ହେଉଛି ପ୍ରତ୍ୟେକ ଦିନ ନୂଆ ନୂଆ ସଂକ୍ରମଣ ବଢ଼ୁଛି ସରକାରଙ୍କ ପାଖରେ ହୁଏତ ବିକଳ୍ପ ବ୍ୟବସ୍ଥା ନାହିଁ ଯେଉଁଥିପାଇଁ ସରକାର ବାଧ୍ୟ ହେଉଛନ୍ତି କାରଣ ଯଦି ଲକଡାଉନ ହେଉଛି ଏଥିପାଇଁ ସରକାରଙ୍କର ମଧ୍ୟ ଅନେକ କ୍ଷତି ହେଉଛି କାରଣ ଅର୍ଥନୀତି ଡାଉନ୍ ହେଉଛି ଏ କଥା ମଧ୍ୟ ସରକାର ଜାଣିଛନ୍ତି କିନ୍ତୁ ଦୁଲେଙ୍କ ସହିତ ଆମେ ଆଲୋଚନାକୁ ଆଗକୁ ବଢ଼େଇବା ନିବେଦିତା ବର୍ତ୍ତମାନ ଦୁଲେଙ୍କଠୁ ଆମେ ଶୁଣିବାକୁ ଚାହିଁବା ଗୋଟେ ରାପ୍ ଦୁଲେ ଗୋଟେ ରାପ୍ ଶୁଣାଇବେ ମ୍ୟାମ୍ ମୁଁ ଗୋଟେ କଥା କହିବି ମ୍ୟାମ୍ ଆଜ୍ଞା କୁହନ୍ତୁ ମୁଁ କହିବି ଯେ ମ୍ୟାମ୍ ରିସେଣ୍ଟଲି ଆମ ଦେଶ ବାହାର ଦେଶମାନଙ୍କୁ ଭ୍ୟାକ୍ସିନ୍ ପଠାଉଥିଲା ମାନେ ଆମ ଦେଶରୁ ଏକ୍ସପୋର୍ଟ ହେଇକି ବାହାର ଦେଶମାନଙ୍କୁ ଯାଉଥିଲା ଯେ ହଁ ମାନେ ଆମେ ଅନ୍ୟ ଲୋକକୁ ସାହାଯ୍ୟ କରୁଛୁ ବୋଲି ଏଇ ସମୟରେ ଆମେ ଅନ୍ୟ ଦେଶମାନଙ୍କ ଠାରୁ ଅକ୍ସିଜେନ୍ ଏଇଟା ସେଇଟା ସବୁ ମାନେ ହେଲ୍ପର ସାହାଯ୍ୟର ଦରକାର ହେଉଛି ତ ସେ ସମୟରେ କାହିଁକି ପଠାଉଥିଲେ ଆମ ସରକାର ଆମ ଦେଶରେ ତ ଲୋକମାନେ ଅଛନ୍ତି ଯେଉଁମାନଙ୍କୁ ଅକ୍ସିଜେନ୍ ଅଭାବ ଭ୍ୟାକ୍ସିନ୍ ଅଭାବ ଟୋଟାଲି ପ୍ରପର୍ ଆକାରରେ ସମସ୍ତେ ଭ୍ୟାକ୍ସିନ୍ ପାଇନାହାନ୍ତି ପ୍ରପର୍ ଆକାରରେ ଅକ୍ସିଜେନ୍ ପାଉନାହାନ୍ତି ବେଡ଼୍ରେ ମରୁଛନ୍ତି ସେମାନେ ହସ୍ପିଟାଲରେ ତ ଅନ୍ୟ ଦେଶକୁ କାହିଁକି ପଠାଉଛନ୍ତି ପୁଣି ଅନ୍ୟ ଦେଶରୁ ମାଗୁଛନ୍ତି ଏଇ ସମୟରେ ନିଶ୍ଚିତ ଭାବରେ ଏଇ ସମୟରେ ପ୍ରଧାନମନ୍ତ୍ରୀ କରୁଛନ୍ତି ତାର ଆନ୍ସର ମଧ୍ୟ ଅଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମର ଗୋଟେ ଫରେନ୍ ପଲିସି ଅଛି ଆପଣ ଜାଣିଥିବେ ବିଦେଶ ନୀତି ଯେଉଁ ବିଦେଶ ନୀତିରେ ଆମେ ଯଦି କୌଣସି ବୈଦେଶିକ ଦେଶକୁ ସାହାଯ୍ୟ କରୁଛେ ସେମାନଙ୍କଠାରୁ ଆମେ ସାହାଯ୍ୟ ପାଇବା ଆଉ ବର୍ତ୍ତମାନ ଦେଖନ୍ତୁ ଅକ୍ସିଜେନ୍ର କେତେ ପରିମାଣରେ ସର୍ଟେଜ୍ ଥିଲା କିନ୍ତୁ କେନ୍ଦ୍ର ସରକାର ତାହାକୁ ଦୂର କରିଛନ୍ତି ଅକ୍ସିଜେନ୍ ଆସୁଛି କିନ୍ତୁ ଆସିବା ବର୍ତ୍ତମାନ ଦୁଲେ ରାପ୍ ଶୁଣିବା କାରଣ ଦର୍ଶକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆପଣଙ୍କର ରାପ୍ ଶୁଣିବା ପାଇଁ ଆଉ ମ୍ୟାମ୍ ମୁଁ ସେଟା ଶୁଣେଇବି କିନ୍ତୁ ମୁଁ କିଛି କହୁଛି ମ୍ୟାମ୍ ମୁଁ କିଛି କହୁଛି ଯେ ନିଶ୍ଚିତ ଭାବରେ ଆମେ କଥା ହେବା ଦୁଲେ କଥା ହେବା କିନ୍ତୁ ବର୍ତ୍ତମାନ ଟିକେ ରାପ୍ ଶୁଣିବା ଫେର ଥରେ ଆସିଗଲା ଲକଡାଉନ ଚଢ଼ିଗଲା ସବକର ମୁଡ଼େ ଚିନ୍ତା ମ୍ୟାମ୍ ଆକ୍ଚୁଆଲି ମୁଁ କିଛି କହିବା ପାଇଁ ଚାହୁଁଛି ତ ସେଥିପାଇଁ ମୋର ରାପ୍ ଆସୁନି ଆଜ୍ଞା କୁହନ୍ତୁ ପୁରା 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 ମ୍ୟାମ୍ ମୁଁ କହୁଥିଲି କି ମ୍ୟାମ୍ ଏଇ ସମୟରେ ଗଙ୍ଗା ନଦୀରେ ମାନେ ହଜାର ହଜାର ଆମର ଶବ ଭାସୁଛି ମ୍ୟାମ୍ ଆମ ନିଜ ଲୋକମାନଙ୍କର ସେଇଟା ଦେଖିଲେ ଖରାପ ଲାଗେ ମ୍ୟାମ୍ ଅକ୍ସିଜେନ୍ର ଅଭାବରେ ଲୋକମାନେ ମରୁଛନ୍ତି ବେଡ଼୍ରେ ଆଉ ଏଇ ସମୟରେ ଆମ ପ୍ରଧାନମନ୍ତ୍ରୀ ନିଜ ପାଇଁ ମହଲ ବନେଇବାରେ ଚିନ୍ତା ମାନେ ତାଙ୍କ ପାଇଁ ଘର ଯେଉଁ ବନାଉଛନ୍ତି ନିଜ ହେଲିକପ୍ଟର ନିଜ ରହିବାର ଆପଣ ଯେମିତି କହୁଛନ୍ତି ନିହାତି ଆମେ ଆଲୋଚନା କରିବା ଯେହେତୁ ଆମେ ଆପଣଙ୍କୁ ଅତିଥି ହିସାବରେ ଡାକିଛନ୍ତି ଆମ ଦର୍ଶକ ଯେଉଁମାନେ ଆମକୁ ଦେଖୁଛନ୍ତି ସମସ୍ତେ ଅପେକ୍ଷା କରୁଛନ୍ତି ଡୁଲେ ଆସିବେ ଆମକୁ ରାପ୍ ଶୁଣାଇବେ କାହିଁକି ନା ଆପଣଙ୍କ ରାପ୍ ଯୋଗୁଁ ହିଁ ଆପଣ ଆଜି ପରିଚିତ ଘରେ ଘରେ ପରିଚିତ ଆପଣ ସୋସିଆଲ ମିଡ଼ିଆ ସେନ୍ସେସନ୍ ପାଲଟିଛନ୍ତି ପୂର୍ବରୁ ଆପଣଙ୍କ ସହିତ ଆମେ ଅନେକବାର ଇଣ୍ଟରଭ୍ୟୁ କରିଛୁ ଡୁଲେ ଯେ ଆପଣଙ୍କ ରାପ୍ ପୁଣି ଥରେ ଶୁଣିବାକୁ ଚାହିଁବୁ ଆପଣଙ୍କ ରାପ୍ ପ୍ରଥମେ ଆରମ୍ଭ କରନ୍ତୁ ତାପରେ ଆମେ ଆଲୋଚନା କରିବା ଅନ୍ଧେରି ରାତ ମାତ୍ର ଭୋକ ଅଛେ ପେଟ ନେ କଷା ଯାକ ପିତଲ ଯାକ ବନ୍ଧା ଅଛେ ସେଟ ନେ ହ୍ୟାସ୍ଟ୍ୟାଗ୍ ଲକଡାଉନ ଧନୀର ଲାଗି ଠିକ୍ ବାକି ଗରିବ ଡେଲି ମର୍ସି ନେ ରାସନ୍ର ରେଟ୍ ନେ ଯାହାର ପାଖେ ପଇସା ଅଛେ ତାହାର ଲାଗି ଠିକ୍ ମଜବୁରି ନେ ଲୋକମାନେ ମାଗି ବୁଲୁଛନ୍ ଭିକେ ତୁଇ ଟିକେ ଶିଖେ ଶିଖ ଶିଖ ନେ ମୋର ଭାଇ କାଇଁ ଭେଲୁ ତୋର ସୁନା ଯଦି ସାମ୍ନେବାଲା ଭୁକା ଅଛେ ତୁଇ ଶୁଇଛୁ ସୁଖେ ମାତ୍ର ତୋର ପଡ଼ୋଶୀ କାନ୍ଦୁଛେ ଝରକା ବାଟୁନ୍ ଦେଖ ଟିକେ ବାଲକୋନି ନୁ ଝାଁକ ଟିକେ ଝାଁକ ଝାଁକ ଆ ସୁନ୍ ସାନ୍ ଆମର ଗାଁ ଯେନ୍ତା ମଶାନ ପଦା ଦିଶି ରୋଡ଼ ରାସ୍ତା ଖାଲି ଯେନେ ବଜାର ଡେଲି ବସ୍ସି ସରକାରୀ ସୁବିଧା ଖାଲି କାଗଜ ନେ ଠିକ ଲାଗ୍ସି ଉଦ୍ଧାର ମାଗିଲେ ଦୋକାନବାଲା ଖୁବ୍ କଥା ଶୁଣାସି ଆଉ ମଦତ କଲେ ବନ୍ସରରେ ଖିଲାଡ଼ି ମେହନତ କଲେ ବନ୍ସରରେ ଖିଲାଡ଼ି ମଦତ ତମେ କରବ ନ ଖିଲାଡ଼ି ଲାଇକ୍ ସୋନୁ ସୁଦନ ସବ୍ୟସାଚୀ ମା ଭାଇ ସମସ୍ତେ ହେଲ୍ପ କରୁଛନ୍ତି ସମସ୍ତଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ ଦିଲ୍ସେ ଡୁଲେ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ଲକଡାଉନ ସମୟ ଆପଣ ଜାଣିଥିବେ ମହାମାରୀ ସମୟରେ ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି ଏବଂ ସମସ୍ତଙ୍କୁ ଘରେ ସମୟ ଅତିବାହିତ କରିବାକୁ ପଡ଼ୁଛି ଆପଣଙ୍କୁ ଢେର ସମୟ ମିଳୁଥିବ ଏବେ ପ୍ରିପାରେସନ୍ କରିବା ପାଇଁ ଆପଣ କେତେ କେମିତି ପ୍ରିପାରେସନ୍ କରୁଛନ୍ତି ଲକଡାଉନ ଟାଇମ୍ରେ ଘରେ ସମୟ କେମିତି ଅତିବାହିତ କରୁଛନ୍ତି ମ୍ୟାମ୍ ମୁଁ ମୋର ସଦାବେଳେ ମ୍ୟୁଜିକରେ ବ୍ୟସ୍ତ ରହୁଛି ରେପ୍ ଲେଖିବାରେ ଆଉ ମୋର ଚାଲିଛି ମ୍ୟାମ୍ ଯାହା ମୋର କରିବା କଥା ହିପ୍ହପ୍ ଆମର ଚାଲିଛି ଗ୍ରୁପ୍ ମାନେ ବନେଇକି ସବୁ ଚାଲିଛି ଆଉ ଦୁଲେ ମଝିରେ ଆମେ ଯାହା ଆପଣ ମଧ୍ୟ ଆସିଥିଲେ ଇଣ୍ଟରଭ୍ୟୁ ନେଇଥିଲେ ଯେ ଆପଣଙ୍କ ରାପ୍କୁ ନେଇକି ମଧ୍ୟ ଗୋଟେ ଗୀତ କରାଯାଇଥିଲା ତେବେ ବର୍ତ୍ତମାନ ସେଭଳି କିଛି ଆଉ ଗୀତ ଆସିଲାଣି ନା ନାହିଁ ପୁଣି କେଉଁଠି ଚାନ୍ସ ମିଳୁଛି ଏ ସମ୍ପର୍କରେ ମଧ୍ୟ ଟିକେ ଜାଣିବା ମ୍ୟାମ୍ ଏ ଲକଡାଉନ ପାଇଁ ସବୁକିଛି ଅଟକିଛି ମାନେ ସମସ୍ତଙ୍କର କାମ ବି ଅଟକିଛି ମୋର କାମ ବି ଅଟକିଛି ତ ସେଥିପାଇଁ ଟିକେ ଲେଟ୍ ହେଉଛି ନହେଲେ ଆଗକୁ ମସ୍ତ ମସ୍ତ କାମ ସବୁ ଆସିବାକୁ ଯାଉଛି ଆଜ୍ଞା କ'ଣ ଦୁଲେ ଆପଣଙ୍କର ଏମ୍ କ'ଣ ଅଛି
ଆଗକୁ ମ୍ୟାମ୍ ମୁଁ ଯାହା ବି କରିବି ଆମ ଓଡ଼ିଆ ଲାଙ୍ଗୁଏଜ୍ରେ ହିଁ କରିବି, ମୋ ନିଜ ଲାଙ୍ଗୁଏଜ୍ରେ। ଆଉ ମୋତେ ଉପରୁ ତଳୁତି ସଜେଇ ହେଇ ଯେ ସେକ୍ସ ସେକ୍ସ ଗୀତା ଆ ପୁରା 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 ମୋର ଲକଡାଉନ ଭାବନା ସବୁ ଆସୁଛି ତ। ଆଚ୍ଛା, ବହୁତ ଖୁବ ସୁନ୍ଦର ଥିଲା ମଧ୍ୟ, କିନ୍ତୁ ଦୁଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ଯେତେବେଳେ ରାପ୍ ସଙ୍ଗ ଶୁଣୁଥିଲୁ ବା ରାପ୍ ଶୁଣୁଥିଲୁ ସେତେବେଳେ ହୁଏତ ଇଂଲିଶରେ ଶୁଣୁଥିଲୁ, ହିନ୍ଦୀରେ ମଧ୍ୟ କିଛି ଶୁଣିଥିଲୁ, କିନ୍ତୁ ଓଡ଼ିଆର ଯେଉଁ ଟ୍ରେଣ୍ଡ ମାନେ ଓଡ଼ିଆରେ ବି ରାପ୍ ହେଇପାରିଲା, ଓଡ଼ିଆର କିଛି ପ୍ରତିଭା ବର୍ତ୍ତମାନ ସାମ୍ନାକୁ ଆସିଲେ ଯେମିତିକି ଆପଣ, ଆଉ ଇଏ ସବୁ ଓଡ଼ିଆ ଲାଙ୍ଗୁଏଜ୍କୁ ନେଇକି ରାପ୍ କଲେ ଇଏ ନିଶ୍ଚିନ୍ତ ଭାବରେ ଓଡ଼ିଆଙ୍କ ମନକୁ ବେଶ୍ ଛୁଇଁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଲେ ବର୍ତ୍ତମାନ ଯେତେବେଳେ ଆପଣ ଆମେ ଶୁଣିବା ପାଇଁ ଯେ ଶୁଣିଛୁ ଯାହା ଯେ ଆପଣ ବର୍ତ୍ତମାନ ଯେଉଁ ଲକଡାଉନ୍ ଚାଲିଛି ଇଏ ଲକଡାଉନ୍ରେ ମଧ୍ୟ ଆଉ ଏକ ରାପ୍ ପ୍ରସ୍ତୁତ କରିଛନ୍ତି, ସେ ରାପ୍ ମଧ୍ୟ ଟିକେ ଶୁଣିବା। ହଁ ମ୍ୟାମ୍, ଏଇ ଲକଡାଉନ୍ରେ ମଧ୍ୟ ମୁଁ କିଛି କରିଛି, ସେଇଟା ବି ଲୋକମାନେ ଭଲ ପାଇବା ଦେଇଛନ୍ତି। ଆଉ ମୁଁ କ'ଣ କହୁଥିଲି ମ୍ୟାଡ଼ାମ, ଏ ସମୟରେ ଆକ୍ଚୁଆଲି ମୋତେ ପ୍ରଡ୍ୟୁସର୍ର ଦରକାର ହେଉଛି ମ୍ୟାଡ଼ାମ, ମୋତେ ସେଇଟା ଆପଣଙ୍କ ମାନେ ମୋତେ ପ୍ଲାଟଫର୍ମ ଦେଲେ ସେଠି ବେଶ ସୁକ୍ରିୟା, ଆପଣଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍। ଆଉ ମୁଁ ଏଇ ମାଧ୍ୟମରେ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ ଆକ୍ଚୁଆଲି ମୋତେ ପ୍ରଡ୍ୟୁସର୍ ଦରକାର ହେଉଛି, ତ ପ୍ରଡ୍ୟୁସର୍ମାନେ ମୋତେ ସାହାଯ୍ୟର ହାତ ବଢ଼େଇଲେ ମୋର ଭଲ ହେବ ମ୍ୟାଡ଼ାମ, ମୋତେ ଦରକାର ହେଉଛି ଆକ୍ଚୁଆଲି ଏଇ ଟାଇମ୍ରେ। ନିଶ୍ଚିନ୍ତ ଭାବରେ ଦୁଲେ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରଡ୍ୟୁସର୍ ମିଳିଯାଆନ୍ତୁ, ଆପଣ କାମ କରନ୍ତୁ, କାମ ଆଗକୁ ଚାଲୁ, ସକ୍ସେସ୍ ହୁଅନ୍ତୁ। କିନ୍ତୁ ଦୁଲେ ଯେଉଁ ବର୍ତ୍ତମାନର ଲକଡାଉନରେ ରାପ୍ ପ୍ରସ୍ତୁତ କରିଛନ୍ତି ସେଇଟାକୁ ଶୁଣିବା ପାଇଁ ଦର୍ଶକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ମୋର ମନେ ପଡ଼ୁନି ସେ ରାପ୍ଟା। ନିଶ୍ଚିତ ଭାବରେ ଦୁଲେ, ଆଉ ଯାହା ବି ଆପଣଙ୍କର ରାପ୍ ମନେ ଅଛି ସେଇଟାକୁ ଆପଣ ଗାଇପାରିବେ। ରଜନୀ ଗନ୍ଧା ତୋର ମୁଡ଼େ ପାଜ ଚମକୁ ଛେ ତୋର ଗୁଡ଼େ ଓ ମାୟ ଗାଏ ଲିପଷ୍ଟିକ ତୁଇ ମସ୍ତ ଦିଶୁଛୁ ବେବି ଜାନ ପୁରା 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 ଆହା କ'ଣ କହିବି। ନିହାତି ଡୁଲେ, ଯେ ଯେମିତି ଆପଣ ଆମକୁ ଶୁଣାଉଥିଲେ ଯେ ଆପଣ ପ୍ରକୃତରେ ଯେହେତୁ କୋଭିଡ଼ ସମୟ ଆପଣ ଘରେ ରହୁଛନ୍ତି, ଆପଣ ଯେମିତି ପ୍ରଥମରୁ ଆମେ କରୋନା ସମ୍ପର୍କରେ ଆପଣ ଅନେକ କଥା କହିବାକୁ ଚାହୁଁଥିଲେ, ଆମେ ବି ବୁଝିପାରୁଛୁ ଯେ ଆପଣ ଫ୍ରଷ୍ଟ୍ରେସନ୍ ଭିତରେ ମଧ୍ୟ ସମସ୍ତଙ୍କୁ ରହିବାକୁ ପଡ଼ୁଛି ଯେହେତୁ ଘରେ ରହିବାକୁ ପଡ଼ୁଛି। ଆପଣ ଆଉ ଗୋଟେ କଥା ମଧ୍ୟ କହୁଥିଲେ ଯେ ଆପଣଙ୍କୁ ପ୍ରଡ୍ୟୁସର୍ ଦରକାର ପଡ଼ୁଛନ୍ତି ବର୍ତ୍ତମାନ ସମୟରେ, ନିହାତି ଗାଇଡ଼ାନ୍ସ ଦରକାର, କିନ୍ତୁ ଯେହେତୁ କୋଭିଡ଼ ସମୟ ଆପଣ ଜାଣିଥିବେ ବର୍ତ୍ତମାନ ଚିନ୍ମୟୀ ସିନେମା ଜଗତକୁ ମଧ୍ୟ ମନା କରାଯାଇଛି, ଲାଇଟ୍ କ୍ୟାମେରା ଆକ୍ସନ୍କୁ ବର୍ତ୍ତମାନ ମନା କରାଯାଇଛି, ସମସ୍ତଙ୍କୁ ଘରେ ରହିବାକୁ ପଡ଼ୁଛି, ତେବେ ଡୁଲେ ପରିବାରରେ କିଏ କିଏ ସବୁ ଅଛନ୍ତି, ଘର ଲୋକଙ୍କ ପକ୍ଷରୁ କେତେ ସମର୍ଥନ ମିଳେ ଆପଣଙ୍କୁ? ମୋର ଘର ଲୋକ ସଦାବେଳେ ସମର୍ଥନ ମ୍ୟାମ୍, ମୁଁ ଯାହା ବି କରିବି ସେମାନେ ଭାବୁଛନ୍ତି ଭଲ କିଛି କରୁଛି ତ କରୁଛି ବୋଲିକି, ସମସ୍ତେ ବଢ଼ିଆ ସପୋର୍ଟ କରୁ, ଆଉ ପ୍ରଥମ ସପୋର୍ଟ କରୁନଥିଲେ ଏ ସମୟରେ ସପୋର୍ଟ କରୁଛନ୍ତି। ଆଉ ନିହାତି ଡୁଲେ, କେବଳ ଆପଣ ରାପ୍ ସଙ୍ଗ କରନ୍ତି ନା ପାଠ କେଉଁ ପର୍ଯ୍ୟନ୍ତ ପଢ଼ିଛନ୍ତି, ଆଗକୁ ଆଉ କ'ଣ ସବୁ ଲକ୍ଷ୍ୟ ରହିଛି, କେବଳ ଆପଣ ରାପ୍ ସଙ୍ଗ କରୁଛନ୍ତି ନା ଏହା ସହିତ ଆଉ କିଛି ରୋଜଗାର କରୁଛନ୍ତି? କେବଳ ଏଇଆ କରୁଛି ମ୍ୟାମ୍, ଆମର ହିପ୍ହପ୍ ଅଛି, ହିପ୍ହପ୍ ଜୋନ୍ ମୋର, ତ ଏଇଟା ହିଁ ମୁଁ କରୁଛି, ମୁଁ ମ୍ୟୁଜିକ୍ ବନାଉଛି ନିଜେ, ରାପ୍ ନିଜେ କରୁଛି, ନିଜେ ମିକ୍ସ ମାଷ୍ଟର କରିକି ବଡ଼ ବଡ଼ କାମ ସବୁ ଚାଲିଛି, ଆଗକୁ ବଡ଼ ବଡ଼ କାମ ସବୁ ହେବ। ଆଉ ନିଶ୍ଚିନ୍ତ ଭାବରେ ଦୁଲେ, ଯଦି ଆପଣଙ୍କ ଫିଲ୍ମରେ ସୁଯୋଗ ମିଳେ କୌଣସି ଅଡ଼ିଓ ପାଇଁ, ତ ଆପଣ ରାଜି ହେବେ? ଆପଣଙ୍କ ସୁଯୋଗକୁ କେତେ ସ୍ୱାଗତ ଯୋଗ୍ୟ ମନେ କରିବେ? ହଁ ମ୍ୟାମ୍, ଆକ୍ଚୁଆଲି ମୁଁ ହିପ୍ହପ୍ କରୁଛି ମ୍ୟାମ୍, ହିପ୍ହପ୍ ମିନ୍ସ ଇଟ୍ସ ଅଲ୍ ଆବାଉଟ୍ ଫାଇଟିଂ ଫର୍ ଦି ଟ୍ରୁଥ୍, ତ ଆମେ ସବୁ ହିପ୍ହପ୍ କରୁଛୁ ସେଥିପାଇଁ ଲୋକମାନେ ଭଲ ପାଇବା ଦେଉଛନ୍ତି, ଆଉ ହିପ୍ହପ୍ ସଦାବେଳେ ସତ କଥାକୁ ଲୋକଲୋଚନକୁ ଆଣେ, ଯେମିତି ଆପଣମାନେ ଆଣନ୍ତି ସମସ୍ତଙ୍କ ସାମ୍ନାରେ, ତ ଆମେ
ଆୱାର ଆର୍ଟ ଇଜ୍ ଜଷ୍ଟ ରିଫ୍ଲେକ୍ସନ୍ ଅବାଉଟ୍ ଦ ସୋସାଇଟି ସୋସାଇଟିରେ ଯାହା ହେଉଛି ମୋ ଆର୍ଟ ହେଉଛି ତାକୁ ରିଫ୍ଲେକ୍ଟ କରିବା ସୋସାଇଟି ସାମ୍ନାରେ ଡୁଲେ କହୁଥିଲେ ଯେ ସବୁଠୁ ବଡ଼ କଥା ହେଉଛି ଚିନ୍ମୟ ଯେତେବେଳେ ଡୁଲେ ଗୀତ ଗାଆନ୍ତି କିମ୍ବା ଯେଉଁ ରାପ୍ କରୁଛନ୍ତି ସେଥିରେ ଓଡ଼ିଆକୁ ବିଶେଷ ଭାବେ ପ୍ରାଧାନ୍ୟ ଦେଇଥାନ୍ତି ଆମେ ଚିନ୍ମୟ ଶୁଣିଥିବା ଯେ ସେ ଯେମିତି କହୁଥିଲେ ଯେ ଲୋକଙ୍କ ସମସ୍ୟାକୁ ନେଇ ସେ ବେଶୀ ଫୋକସ୍ କରନ୍ତି ଅସୁବିଧାକୁ ସେ ତାଙ୍କ ରାପ୍ ମାଧ୍ୟମରେ ସମସ୍ତ ସଂଘର୍ଷମୟ କାହାଣୀ ଥାଏ ତାଙ୍କ ରାପ୍ରେ ତେବେ ଡୁଲେ ଯେଉଁ ଆପଣ ରାପ୍ କରୁଛନ୍ତି ବର୍ତ୍ତମାନ କହୁଥିଲେ ରାପ୍ ପ୍ରସ୍ତୁତ କରୁଛନ୍ତି ନିଜେ ତାକୁ ମିକ୍ସ କରୁଛନ୍ତି ଇଏ ସବୁ ପାଇଁ ଆପଣ ଏକା କରୁଛନ୍ତି ନା କିଛି ଗ୍ରୁପ୍ ରହିଛନ୍ତି ଆଉ କିଏ କିଏ ସେଥିରେ ମଧ୍ୟ ସାମିଲ ହୋଇଛନ୍ତି ମ୍ୟାମ୍ ସୁବିଧାନୀ କ'ଣ କହିଲେ ଆପଣ ଯେଉଁ ରାପ୍ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି ଯାହା ମ୍ୟୁଜିକ୍ ଦେଉଛନ୍ତି କିମ୍ବା ତାକୁ ମିକ୍ସ କରୁଛନ୍ତି ଏଥିପାଇଁ ଆପଣ ଏକା ଅଛନ୍ତି ନା ଆଉ ମଧ୍ୟ ଗ୍ରୁପ୍ରେ କିଏ ଆପଣଙ୍କର ଅଛନ୍ତି ମୁଁ ଏକା ମୁଁ ଏକା ମୁଁ ନିଜେ ମ୍ୟୁଜିକ୍ ତିଆରି କରେ ନିଜେ ଭଏସ୍ ଦେଇକି ନିଜେ ମିକ୍ସ ମାଷ୍ଟର ମୁଁ ଏକା ନିଜେ କରେ ଦୁଲେ କେବେ ଚିନ୍ତା କରୁନାହାନ୍ତି ଗୋଟେ ଟିମ୍ ନେଇ କାମ କରିବା ବଡ଼ ଟିମ୍ ଆଉ ଯେଉଁଠି କି ମୋତେ କେଉଁମାନେ ହେଲ୍ପ କରିବେ ମୋଠୁ ଅନ୍ୟମାନେ ଶିଖିବେ ଇଏ ଟିମ୍ରେ କାମ କରିବା ଆଉ ଟିକେ କାମ ଇଜି ହେବ ଏକଥା କେବେ ଚିନ୍ତା କରୁନାହାନ୍ତି ମାନେ ମୁଁ ସଦାବେଳେ ଖୋଜେ ମୋ ପରି ଚିନ୍ତାଧାରା କାହାର ଅଛି ତ ସେମିତି ଲୋକ ସହିତ କାମ କଲେ ମୋତେ ଖୁସି ମିଳିବ ଆଉ ଯିଏ ନାହିଁ ମୋର ଚିନ୍ତାଧାରା ସହିତ ଯାହାର ମ୍ୟାଚ୍ ହେଉନି ତ ସାଙ୍ଗେ ମିଶି କାମ କଲେ ବି ଖୁସି ମିଳିବନି ଆଜି ଯେମିତି ଆମର ସତୀଶ ସକାଳରେ ଅତିଥି ରହିଛନ୍ତି ଡୁଲେ ରାପର ଯାହାକୁ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଡୁଲେ ବର୍ତ୍ତମାନ ଯଦି କହିବା ଆମେ ତାଙ୍କଠୁ ମଧ୍ୟ ଦୁଇ ତିନିଟି ରାପ୍ ମଧ୍ୟ ଶୁଣିଲେନି ଏବଂ ସମୟ ଯେହେତୁ କମ୍ ରହିଛି ଚିନ୍ମୟୀ ଯେ ଆମେ ପୁଣି ଥରେ ଡୁଲେଙ୍କ ଠାରୁ ଆଉ ଏକ ରାପ୍ ଶୁଣିବା ତାପରେ ଆମେ କାର୍ଯ୍ୟକ୍ରମକୁ ସାରିବା ଡୁଲେ ଆପଣଙ୍କ ପାଖକୁ ପୁଣି ଥରେ ଯିବାକୁ ଚାହିଁବି ଡୁଲେ ଆପଣ ଲକଡାଉନ ସମୟରେ ଘରେ ରହୁଛନ୍ତି ପୂର୍ବରୁ କରୋନାକୁ ନେଇ ଆମେ ଯେତେବେଳେ ପୂର୍ବରୁ ଆପଣଙ୍କ ସହିତ ଇଣ୍ଟରଭ୍ୟୁ କରିଛୁ ଆପଣ ବେଶ ସୁନ୍ଦର ଭାବରେ ଶବ୍ଦ ସଂଯୋଜନା କରି ରାପ୍ ପ୍ରସ୍ତୁତ କରିଛନ୍ତି ପୁଣି ଥରେ ସେ ରାପ୍ ଶୁଣିବା ତାପରେ କାର୍ଯ୍ୟକ୍ରମ ସାରିବା ଟୁଲେ ଫେର ଥରେ ଆସିଗଲା ଲକଡାଉନ ବଢିଗଲା ସବକର ମୁଡ଼େ ଚିନ୍ତା ଯାହାର ପାଖେ ପଇସା ଅଛେ ଠିକ୍ ଠାକ୍ ନେଇଥିଲା ଲୋକ କାନ୍ଦି କାନ୍ଦି ବରବାଦ ଟିକେ ଟିକେ ଅଲଜିଥିଲା ଜୀବନ ଏବେ ଘଡ଼ିର ଆବା ଶୁଭୁଛେ ଟକ୍ ଟକ୍ ଖୋଜୁଛେ ମୁଁ ଯିଶୁଆଲ୍ଲା ଭଗବାନ ଶୁଭୁଛେ ଖାଲି ଚାରିଆଡ଼େ ଧକ୍ ଧକ୍ ନେଇ ଦିଶବା ଯିଶୁଆଲ୍ଲା ଭଗବାନ ଶୁଭୁଛେ ଖାଲି ଚାରିଆଡ଼େ ଧକ୍ ଧକ୍ ଆଉ ଶୁଭୁଛେ ଖାଲି ଚାରିଆଡ଼େ ଧକ୍ ଧକ୍ ଯେବେଠୁ ଆସିଲା କରୋନା ଆଉ ସବୁ କିଛି ନେଇ ଗଲା କରୋନା ଦୁଃଖ ଦେଇ ଗଲା କରୋନା କରୋନା ଯେବେଠୁ ଆସିଲା କରୋନା ଆଉ ସବୁ କିଛି ନେଇ ଗଲା କରୋନା ଦୁଃଖ ଦେଇ ଗଲା କରୋନା କରୋନା ନିଶ୍ଚିତ ଭାବରେ ଦୁଲେ ବର୍ତ୍ତମାନ କରୋନା ସମସ୍ତଙ୍କ ମନରେ ଗୋଟେ ଆତଙ୍କ ସୃଷ୍ଟି କରିଛି ଯାହାକୁ ନେଇ ଆପଣ ସୁନ୍ଦର ରାପ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି ବହୁତ ବହୁତ ଧନ୍ୟବାଦ ଦୁଲେ ଆମ ସହିତ ଯୋଡ଼ି ହେଲେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଦର୍ଶକଙ୍କୁ ଆପଣଙ୍କର ରାପ୍ ଶୁଣାଇଲେ ବହୁତ ବହୁତ ଧନ୍ୟବାଦ ଦୁଲେ ତେବେ ନିବେଦିତା ଆଜି ତ ଦୁଲେ ଥିଲେ ସତେଜ ସକାଳରେ ଏଭଳି ଭାବରେ ସତେଜ ସକାଳରେ ଆମେ ବିଭିନ୍ନ ଖବର ବା କୌଣସି ଅଞ୍ଚଳର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ନେଇକି ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ଏଭଳି ଭାବରେ ମଧ୍ୟ ଆଲୋଚନା ରହିବ ସତେଜ ସକାଳରେ ଏବଂ ଗୋଟେ ଅନ୍ୟାନ୍ୟ ପ୍ରତିଭାକୁ ମଧ୍ୟ ଆମେ ଆଣିବା ଯେଉଁଥିରେ କି ସେ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଆମ ସହିତ ସେୟାର କରିବେ ତେବେ ନିବେଦିତା ବର୍ତ୍ତମାନ ସମୟ ସରିଛି ସତେଜ ସକାଳକୁ ଏଇଠି ରଖିବା ନମସ୍କାର।